ହାଏ ପିଲାମାନେ, ମୁଁ ସୌମ୍ୟ ସ୍ୱାଗତ କରୁଛି ସୌମ୍ୟ ଷ୍ଟଡି କ୍ଲାସେସ୍କୁ। ଚାଲନ୍ତୁ, ଆଜି ଆମେ ପଢ଼ିବା ଓଡ଼ିଆ ସାହିତ୍ୟ ଗ୍ରାମରର ବାକ୍ୟ ବିଚାରର କିଛି ଅଂଶ ବାକି ଥିଲା, ସେଗୁଡ଼ିକୁ ଆଜି ଆମେ ପଢ଼ିବା। ଦେଖ, କହି ବୋଲି ପାରେ ଯେ ପଚା ଚୁଙ୍ଗୁଡ଼ି ବିକେ ସେ। ଅର୍ଥ, ଭଲ ଭାବରେ କହିବା ଜଣାଥିଲେ ଖରାପକୁ ମଧ୍ୟ ଭଲ ବୋଲି ସାବ୍ୟସ୍ତ କରିହୁଏ। ତ କହିବା ଜଣା ହେଉଛି କ'ଣ ନା ବାକ୍ୟ ଗଢ଼ାର କୌଶଳ। ତେବେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ଏଗୁଡ଼ିକୁ କ'ଣ କୁହାଯାଏ ନା ବାକ୍ୟର ପଦବିନ୍ୟାସ କୁହାଯାଏ। ତେବେ ବାକ୍ୟର ପଦବିନ୍ୟାସ କାହାକୁ କୁହାଯାଏ ନା ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ ବିଷୟ ପ୍ରତି ଯତ୍ନଶୀଳ ହେବାକୁ ବାକ୍ୟର ପଦବିନ୍ୟାସ କୁହାଯାଏ। ହେଲେ ଉଦାହରଣ କେତୋଟି ଦେଇଛି, ଚାଲ ଦେଖିବା। ହେଲା କ'ଣ ନା ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ। ଏଠାରେ ପିଲେ, ରାମଚନ୍ଦ୍ର କ'ଣ ନା କର୍ତ୍ତା, କରିଥିଲେ କ'ଣ ଠିକ୍ କ୍ରିୟା ପଦ। ଅକ୍ଷୟ ଅର୍ଥ କ'ଣ ଦେଲା ନା ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରହେ। ପିଲେ, ଇମ୍ପୋର୍ଟାଣ୍ଟ, ମନେ ରଖିବ ଏଇଟା। ବାକ୍ୟର ଆରମ୍ଭରେ କ'ଣ ଥାଏ? କର୍ତ୍ତା ଆଉ ଶେଷରେ କ୍ରିୟା। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଗାଇଲେ ଏଠି କ'ଣ ପିଲେ ନା କ୍ରିୟା, ଗୀତ କ'ଣ କର୍ମ, ଆଉ ଗୀତ ପରେ ଗାଇଲେ ରହିଛି। ତେବେ କ'ଣ ହେଲା ନା ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ। ପିଲେ, ମନେ ରଖିବ। ତିନି ଆସିଲା କ'ଣ ନା ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଏଠି କ'ଣ ହେଲା ନା ଶିଷ୍ୟମାନଙ୍କୁ ତ ଗୌଣ କର୍ମ, ଆଉ ଉପଦେଶ ଦେବାଟା ହେଉଛି କ'ଣ ମୁଖ୍ୟ କର୍ମ। ତେବେ ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ଚାଲନ୍ତୁ ନେକ୍ସଟକୁ ଯିବା, 4 ନମ୍ବର। ନା ପ୍ରଥମ ଦେଖ କ'ଣ ଦେଇଛି ପିଲେ ନା ହେ ଭଗବାନ, ମୋତେ ରକ୍ଷା କର, ମୋତେ ଶକ୍ତି ଦିଅ ପ୍ରଭୁ। ଦ୍ୱିତୀୟରେ ଦେଲା, ପ୍ରଥମ ବାକ୍ୟରେ ଭଗବାନ ଏବଂ ଦ୍ୱିତୀୟ ବାକ୍ୟରେ ପ୍ରଭୁ ହେଲା କ'ଣ ପିଲେ? ସମ୍ବୋଧନ ପଦ। ତେବେ ସମ୍ବୋଧନ ପିଲେ ପଦ କେଉଁଠି ରହେ ନା ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। ପିଲେ, ମନେ ରଖିବ, ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ଆଉ ଶେଷରେ ରଖାଯାଏ। ତାପରେ 5 ନମ୍ବର ଦେଖ, ଚତୁର ଲୋକ ସବୁଠି ଜିତନ୍ତି। ଠିକ୍, ଚତୁର ପିଲା ଆସିଲା କ'ଣ ବିଶେଷତାକୁ ପ୍ରକାଶ କଲା। ତେବେ ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ପିଲା, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ମନେ ରଖିବ। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ତାହେଲେ ଯିବା ନେକ୍ସଟକୁ, 6 ନମ୍ବର। ନା ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ସୁରେନ୍ଦ୍ର ଏଠି କ'ଣ ନା କର୍ତ୍ତା, ଯେହେତୁ ସେ ମନ୍ଦିରଟିକୁ ତୋଳିଛନ୍ତି। କିନ୍ତୁ ସେ କ'ଣ ନା ଜମିଦାରଙ୍କ ପୁଅ। ତ କାହା ସହିତ ସମ୍ବନ୍ଧିତ ହେଲେ ନା ଜମିଦାରଙ୍କ ସହିତ। ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ, ମନେ ରଖିବ। ଚାଲ ଯିବା 7କୁ। ସକାଳେ କାମ ଆରମ୍ଭ ହୁଏ। ତ ସକାଳେ ଏଇଟା କ'ଣ ଦେଲା ପିଲେ ନା ଅଧିକରଣ କାରକ। ବାକ୍ୟର କେଉଁଠି ଅଛି? ଆରମ୍ଭରେ ଅଛି। ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଏ। ପିଲେ, ଦେବା 8କୁ। ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପିତ। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ତୁମର କାମ ହେଉଛି ଘର ଜଗିବା। ଆଚ୍ଛା, ତୁମର କାମ ହେଉଛି ଏଠି କ'ଣ ନା ଗୁରୁତ୍ୱ ଅଛି, ଏଣୁ ଏହା ବାକ୍ୟର ଆରମ୍ଭରେ ଅଛି। ପିଲାମାନେ, ବୁଝିପାରୁଛ ତ? ଭଲସେ ବୁଝ। ତାହେଲେ ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ କ'ଣ ନା ବିନା ଏକ କ'ଣ ନା ଅବ୍ୟୟ ପଦ। ଏହା କାହା ସହିତ ଜଡ଼ିତ ନା ରମେଶଙ୍କ ସହିତ ଜଡ଼ିତ। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ତାପରେ 10 ନମ୍ବର ଚାଲିଯିବା। ନା ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା କାହାର ନିଅନ୍ତି ନା ଜେଜେଙ୍କର ଯତ୍ନ ନିଅନ୍ତି ଆଉ ଜେଜେ ମାଙ୍କର ଯତ୍ନ ନିଅନ୍ତି। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତି ଯୁକ୍ତ ହୁଏ। 11 ନମ୍ବର ଚାଲ ଯିବା। ଚନ୍ଦ୍ରମୋହନ କଟକ ଗଲା ନାହିଁ। ଦୁଇରେ ଆଇଲା, କାଲି ତମେ ଘରେ ନଥିଲ। ପ୍ରଥମ ବାକ୍ୟରେ କ'ଣ ନା ନାହିଁ, ଅର୍ଥ କ'ଣ ନା ଗଲା ପରେ ଓ ଦ୍ୱିତୀୟ ବାକ୍ୟରେ ନ ଥିଲ ପୂର୍ବରୁ ବସିଛି। ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ ଓ ନ କ୍ରିୟା ପୂର୍ବରୁ ବସେ। ଧରିଲେ 12 ନମ୍ବର ଦେଖ, କ'ଣ ଦେଲା ନା ରାଘବ ସୁଦାମକୁ ବେତରେ ପିଟିଲେ। ରାଘବ ବେତରେ ସୁଦାମକୁ ପିଟିଲେ। ବାପା ଗୋପାଳକୁ ବହିଟିଏ ଦେଲେ। ବାପା ବହିଟିଏ ଗୋପାଳକୁ ଦେଲେ। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ନରେଶ ବହୁତ ରୋଜଗାର କେଉଁଥିରୁ କରୁଛି? ବ୍ୟବସାୟରୁ କରୁଛି। ମିତା ଶିକ୍ଷକଙ୍କୁ ଘରେ ଦେଖା କଲା। ମିତା ଘରେ ଶିକ୍ଷକଙ୍କୁ ଦେଖା କଲା। ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକ ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ଆମର ଏଇଟା ବାକ୍ୟର ପଦବିନ୍ୟାସ ଥିଲା, ଏଇଟା ସମାପ୍ତ ହେଲା। ତାପରେ ପଢ଼ିବା ଆମେ ନେକ୍ସଟ ବିଷୟ।